ବହୁତ ଖୁସି ଲାଗୁଛି। ଏବଂ ଆଜିର ଏ ଯେଉଁ ବିଜୟ ପ୍ରାପ୍ତ କରିଛି ମୁଁ ସମସ୍ତ ଶ୍ରେୟ ମୁଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଦେଉଛି। ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ସଭାପତି ଯାହାଙ୍କ ଆଶୀର୍ବାଦରୁ ଆଜି ମୋ ଜାଗାରେ ପହଞ୍ଚିଛି, ତାଙ୍କୁ ମଧ୍ୟ ଶ୍ରେୟ ଦେଉଛି। ଏବଂ ସର୍ବୋପରି ମୋ ବାପା ମାଆ ଏବଂ ମୋ ମାଆ ଶାରଳା, ତାଙ୍କୁ ଶ୍ରେୟ ଦେଉଛି। ମୁଁ ତ ଆଗରୁ ବି ଆପଣ କହି ରଖିଥିଲି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ ଏବଂ ବିଜେଡ଼ି ଦଳ ଆର ବିକଳ୍ପ ହିଁ ନାହିଁ। ଯୁଆଡ଼େ ଦେଖିବେ ଆପଣ ନିଜେ ଦେଖୁଥିବେ ଆଜି ରେଜଲ୍ଟ ଯାହା ହେଲା, ସେତେବେଳେ ଅନେକ ଲୋକ ଅନେକ ତୁମ୍ବି ତୋଫାନ କରୁଥିଲେ, କିନ୍ତୁ ହେଲା କ'ଣ? ଆପଣ ଦେଖିଲେ ବହୁତ ଭାସ୍ଫଟ ଅନେକ ଲୋକ ମାରନ୍ତି, କିନ୍ତୁ କାର୍ଯ୍ୟରେ ଓଡ଼ିଶା ଲୋକଙ୍କର ମନରେ ନବୀନ ବାବୁ ହିଁ ଅଛନ୍ତି, ତେଣୁ ଆଉ କାହାର ଏଠି ସ୍ଥିତି ହିଁ ନାହିଁ। ମୁଁ ବାରମ୍ବାର କହିଛି ଏଇଟା ଏଠି ରାମ ରାମ ଚାଲିବନି, ଏଇଟା ଜଗନ୍ନାଥଙ୍କ ଦେଶ, ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ତେଣୁ ଏଠି ସେ ମୋଦି ଫୋଦି କେହି କାମ କରିବେନି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ଯାହା ନିର୍ବାଚନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ମୁଁ ବାରମ୍ବାର କହି ରଖିଛି, ଆମେ ପ୍ରାଧାନ୍ୟ ଦେବୁ ନିଯୁକ୍ତିକୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ତେଣୁ ସେଇଟା ମୁଖ୍ୟ ସମସ୍ୟା ହେବ, ତେଣୁ ତା ଉପରେ ଆମେ ଭିତ ପ୍ରତିକାର କରୁ। ତାର କ'ଣ କ'ଣ ହେଉଛି, ସେତେବେଳେ ଇଲେକ୍ସନ୍ ତ ସରିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ ବୈଠକ ହେବ, ତାପରେ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ସ୍ଥିର ହେବ। ଗଣତାନ୍ତ୍ରିକ ପଦ୍ଧତି, ବହୁତ ବଡ଼ ବଡ଼ ଗଛ ବି ଟଳିଯାଆନ୍ତି, ସେତିକି ଭାବରେ ଜିତିବା ହାରିବା ଏଇଟା ଗୋଟେ ରାଜନୀତିରେ ଚାଲେ। ଦୁଃଖ ତ ଲାଗିବ ସ୍ୱାଭାବିକ, ବାପା ୱାର୍ଡ଼ କହୁଛନ୍ତି ପରା ଆପଣ, ମୁଁ ଆପଣଙ୍କ ବାପା ହାରିଯିବେ ଆପଣ ଦୁଃଖ ପ୍ରକାଶ କରିବେନି? ଆଉ ତ ଭାବିବାର କ'ଣ ଅଛି, ବାପା ମୋର ହାରିଯାଇଛନ୍ତି ସେଥିପାଇଁ ଦୁଃଖ ଲାଗୁଛି, ବିଜେଡ଼ି ଜିତିଛି ସେଥିପାଇଁ ସୁଖ ଲାଗୁଛି, ଖୁସି ଲାଗୁଛି।